ଲୁବୁନ ଆଜ୍ଞା ମୁଁ କହୁଛି ଯୋଉ ଦିନ ଦିନ ମୁଣ୍ଡିକେ ତାଙ୍କ ଗୋଡ ପାଖ ତଳେ ରଖିଥ କି ଦିନ ହଁ ସେଇଟା ମୁଁ ତଳେ ତଳେ ଦେଲେ ଭଲ ଲାଗିବ ଏ ମାରେ ଆଉ ଟିକେ ପଛକୁ ଆଇଲ ଆହୁରି ପଛିବା ସାର୍ ବାସ୍ ତମେ ପୁଅ ଏପଟକୁ ଆଇଲ ତମେ ଆସ ଆହୁରି ଆସ ଏଠୁ ବେଶୀ ହେଇଗଲା ବାସ୍ ଆଉ ଗୋଟେ ପୁଅ କିଏ ଏପଟୁ ଆସ ପଛକୁ ଏପଟର ଝିଅଟି ଆଉ ଟିକେ ପଛକୁ ଗଲ ନା ତମେ ନୁହଁ ନାଲି ନାଲି ଆଗ ସେ ଝିଅଟି ଆଗକୁ ଆସିଲ ଟିକେ ନା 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 ଉଲ୍ଟା ହେଇଗଲା ସେ ଝିଅଟି ମାନସ ଆପଣ ଟିକେ ଇଆଡ଼ୁ ଟିକେ ମୁହଁ କରିବ ବାସ୍ ଧଳା କି ଅରେ ମନିଟର ଯିବା ଆଜ୍ଞା ସାର୍ ମନିଟର ଭାଇ ତୁ ନା ଟିକେ ମୋର ସେଣ୍ଟର ଦେ ଆରେ ଚିଲମଟା ଦିଅ ସମର ହାଇଟ ରଖେ
ସବୁ ସାମାନ ରାଇଟ୍ କର ଜଲ୍ଦି କର ପକ୍କା ସେଣ୍ଟର କର ସାନା ଟିକେ ରାଇଟ୍ କରେ ସାନା ଟିକେ ରାଇଟ୍ କରେ ସାନା ସେ ଜାଣୁ ବୋଲେ ସାନା ସାର୍ ଟିକେ ମାଇଟ ଦେ ଏ ବାସ ରେ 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 ପପୁଇ ଓକେ ପପୁଇ ମାଲ ରେଡି ଚାଲ ଏଇ ପଟ ସେଣ୍ଟର ପକ୍କା ସାଁ କିମ୍ବା ଯୋଡ଼େ ହେଉ ସେଣ୍ଟର ହେଇନି କୋଟା କହିଲ ରାଇଟ୍ କର ରାଇଟ୍ କର ସୁବାସ ଟିକେ ଲେଫ୍ଟ କାନ କର ସୁବାସ ବାସ ସନା ଟିକେ ତୋର ତୋ ରାଇଟ୍ ଯୋଉଟା ଅଛି ସନା ସେ ରାଇଟ୍ଟା ସନା ଯୋଉ ରାଇଟ୍ ଯୋଉଟା ଅଛି ରାଇଟ୍ ହ୍ୟାଣ୍ଡ କର ତୋ ରାଇଟ୍ ଯୋଉଟା ଅଛି ପ୍ରଥମ ଟା ଯୋଉ ଅଛି ରଞ୍ଜନ ରଞ୍ଜନ କଣ ରଞ୍ଜନ ପ୍ରଥମ ଟାଲେଟ୍ କାର୍ଡ ଟାଲେଟ୍ କାର୍ଡ ସାର୍ ଏକ ରୁ ପାଞ୍ଚ କଣ୍ଟିନ୍ୟୁ ପାଞ୍ଚ ଦିନ ହଁ ଆଚ୍ଛା ଠିକ ଅଛି ଭଲ ପିଲା ଟିକେ ଦେଖିକି ପଠେଇବେ ଠିକ ଅଛି ଆଚ୍ଛା ହଁ କେତେ ପଇସା ପତ୍ର କ'ଣ ଟିକେ ତମର ଯାହା ତାର ସେଇଆ ଆଚ୍ଛା ଓହୋ ଆଚ୍ଛା ଭଲ ତ କିଛି ଅସୁବିଧା ନାହିଁ ତ ନା ନା ମୁଁ କହିଲି ମାନେ ପ୍ରଫେସନାଲ୍ ତ ମାନେ ତମ ଭଳିଆ ଠିକ ଅଛି ଠିକ ଅଛି ତମେ କହିଲ ହେଲା ଆଉ ପଡ଼ିବ ପ୍ରେମରେ ସିଏ କାଇଁ ପ୍ରେମ ଅଛି ଏପଟୁ କ'ଣ
पक्षपट किए धुआ मार्ग दियो दियो चलो बैक